ଅଧିକାଂଶ କୁନି କୁନି ଛୁଆମାନେ ଅଛନ୍ତି, ସବୁବେଳେ ରାହା ଧରିକି କାନ୍ଦୁଥାନ୍ତି। ଆଜ୍ଞା, ଗୋଟେ ଭଲ କଥା ଏଇଟା ମନେ ରଖିଥାନ୍ତୁ, ଛୁଆମାନେ ଅଧିକାଂଶ ସମୟ ଯଦି କାନ୍ଦନ୍ତି, ଏଇଟା ଗୋଟେ ରୋଗ। ଏଇଟା କୁହନ୍ତି କାନ୍ଦୁରା ରୋଗ। ଏ ରୋଗର ଉପଶମ ପାଇଁ, କିଛି କାମ ନଥିବ କିନ୍ତୁ କାନ୍ଦୁଥିବେ ଛୁଆ, ସବୁବେଳେ ରାହା ଧରି କାନ୍ଦୁଥିବେ କୁନି ଛୁଆ, ଗୋଟେ ଛୋଟ କାମ କରନ୍ତୁ ଆଜ୍ଞା। ଯଦି କୌଣସି ଛୁଆ ଅନବରତ କାନ୍ଦୁଥାଏ, ଏ ଛୁଆଟି ଯୋଉ ଖଟରେ ଶୋଉଛି ସେ ଖଟରେ ମୟୂର ପୁଚ୍ଛଟା ଘଷନ୍ତୁ। ଖାଲି ଘଷନ୍ତୁ ମୟୂର ପୁଚ୍ଛ, 10 ଥର 12 ଥର ଏମିତି ଘଷି ଦିଅନ୍ତୁ, ରଖିଦିଅନ୍ତୁ। ତା ପରଦିନ ପୁଣି ଘଷିଦେବେ, ରଖିଦେବେ। 8 15 ଦିନ ଏମିତି ଘଷିଲେ ଛୁଆ କାନ୍ଦିବନି ଆଜ୍ଞା, ଦେଖନ୍ତୁ। ଏବଂ ଆଉ ଗୋଟେ, କୁଶ ଆସନରେ ତାକୁ ଶୋଇବାକୁ ଦିଅନ୍ତୁ। କୁଶ ଆସନ ତଳେ ପକେଇଦେବେ, ତାପରେ କିଛି ବିଛଣା ପାରିଦେବେ, ତାପରେ ଛୁଆକୁ ମାସେ ଖଣ୍ଡେ ଛୁଆକୁ ଶୁଆନ୍ତୁ ତା ଉପରେ, ଆଉ କାନ୍ଦିବନି ଛୁଆ। ପରୀକ୍ଷା କରିକି ଦେଖନ୍ତୁ, ନିଶ୍ଚିତ ଫଳପ୍ରଦ ହେବ। ଏହା କଲେ ଆପଣଙ୍କର ସନ୍ତାନର ମଙ୍ଗଳ ହେବ, ଆପଣଙ୍କର ମଙ୍ଗଳ ମଧ୍ୟ।